ହାଇ ସାଙ୍ଗମାନେ, ଗୁଡ଼ ମର୍ଣ୍ଣିଂ ସାଙ୍ଗମାନେ। ଆଜି କ'ଣ ଅଛି ନା, ଗୋଟେ ଭୋଜି ଅଛି, ସେଥିପାଇଁକି ଆଜିକି ନିଦ ମାଡ଼ୁଛି, ମାନେ ଆଜି ରୋଷେଇବାସ ନାହିଁ। 11 ବାଜିବ, ମୁଁ ଶୋଇଛି, ଉଠିକି ଯାଇକିରି ପୁଣି ଆସି ଶୋଇପଡ଼ୁଛି। ଆଜି ରୋଷେଇବାସ ନାହିଁ, ଆଜି ଗୋଟେ ଭୋଜି ଯିବୁ ଆମେ। ଆଉ ରିଷି କ'ଣ କରୁଛି କୁହନ୍ତୁ, ରିଷି କ'ଣ କରୁଛି, ଏଠି ରିଷି କ'ଣ କରୁଛି? ତ ଭୋଜି ଅଛି, ରୋଷେଇବାସ ସେଟା ନାହିଁ, କାମ ନାହିଁ, ଶୋଇବୁ। ଗୋଟେ ଭୋଜି ଯିବା ପାଇଁ ରେଡ଼ି ରେଡ଼ି ହେବାର ଅଛି ନା ନାହିଁ ଟିକେ ଭଲସେ। ଆଉ ଆଜି ଗୋଟେ ଭଲ ମିଟ୍ଅପ୍ଟେ ହେବ, ମାନେ ମୋ ସ୍କୁଲ ସାଙ୍ଗମାନଙ୍କ ସହିତ ଦେଖା ହେବ। କେଉଁ ଭୋଜି ଅଛି କ'ଣ ଅଛି ସେଠି ଗଲାପରେ ଆପଣମାନଙ୍କୁ ଦେଖେଇବି, ଜଣେଇବି। କିନ୍ତୁ ମୋତେ ଏବେ ଗାଧୋଇବାର ଅଛି, ରେଡ଼ି ହେବାର ଅଛି, ଶାଢ଼ୀ ପିନ୍ଧିବାର ଅଛି। ଆଜି ଗୋଟେ ପାଟ ଶାଢ଼ୀରେ ବାହାର କରିଛି, ପିନ୍ଧିକି ଯିବି, ଖଣ୍ଡୁଆ ପାଟଟେ, ଏସବୁ କରିବାର ଅଛି। ଆଜି ଟିକିଏ ସଜବାଜ ହେବାକୁ ମକା ମିଳିବ, ଆଉ ଇଏ ଉଠିକିରି ଉପମା ଖାଇକିରି, ସେମିତି ଖାଇଲା ଏତେ ଭଲସେ ଖାଇଲାନି ଉପମା, ଏବେ ତାକୁ ଦିଆହେଉଛି, ତା ପାଇଁ ଅଲଗା ବନା ହେଇଥିଲା। ଉପମା ଖାଇକିରି ଆସିକିରି ମୋ ପାଖରେ ମନ୍ଥି ଚକଟି ହେଉଛି, ମାନେ ମୋରି ପାଖରେ ରହିବ, ମୋ ପାଖରେ ହାତ ମାରିବ ତାକୁ ନ। ଏମିତି ହେଇକିରି ନିଦ ମାଡ଼ୁଛି, ଯେହେତୁ ଭୋଜି ଯିବାର ଅଛି, ଖାଲି ନିଦ ଆଖି ଫିଟୁନି, ନିଦ ଖାଲି ମାଡ଼ୁଛି, ନିଦ ଖାଲି ମାଡ଼ୁଛି। ଇଏ ପାଟି କରୁଥିଲେ, କହିଲେ 12:30 ବେଳକୁ ବାହାରିବା, ଏ ଉଠ। ମୁଁ କହିଲି ମୋତେ ନିଦ ମାଡ଼ୁଛି ନା, ଆସିକି ଶୋଇବୁ। ମୁଁ କହିଲି ଏଇନେ ନିଦ ମାଡ଼ୁଛି, ଆସିକି ଶୋଇବି କ'ଣ, ଏଇନେ ନିଦ ମାଡ଼ୁଛି ମାନେ ଏଇନେ ଶୋଇପଡ଼ିବି। ଏମିତି କରି ନିଦ ଆଖିରେ ପ୍ରବଳ, ଦିନରେ ଆରାମ ମିଳିଲା ମାନେ ଚାଲ ଶୋଇପଡ଼ିବା, ଆଜି ରୋଷେଇ ନାହିଁ ମାନେ ଚାଲ ଘୋଡ଼ା ବେଚିକି ଶୋଇପଡ଼ିବା, ଏଇଆ ମୋ ମୁଣ୍ଡରେ ଖାଲି ଚାଲିଥିଲା। ରୋଷେଇ ନାହିଁ ମାନେ ଶୋଇବି ଶୋଇବି ଶୋଇବି, କାହିଁକିନା ଏଇନେ ଶୋଇବା ପାଇଁ ମାନେ ଆଖି ପୁରା ତରସି ଯାଉଛି, ମାନେ ଶୋଇବା ଏବେ ମିଳୁନି। ଇଏ ଯେବେଠୁ ଆସିଲାଣି ଶୋଇବା ସେବେଠୁ ମିଳୁନି। ସାଲମ ସାଙ୍ଗମାନେ ୱେଲକମ୍ କରିଦେଲି, ଏଇନେ ଯିବି ଗାଧେଇବି ବାଧେଇବି, ଶାଢ଼ୀ ପଟା ପିନ୍ଧିବି, ଆଉ ଦେଖିବା କ'ଣ କ'ଣ ହେଇପାରୁଛି, କେତେ ବାଟ ହେଇପାରୁଛି। ତା'ପରେ ଏକ୍ସାଇଟମେଣ୍ଟ ବି ମୋ ସାଙ୍ଗମାନେ ଦେଖା ହେବେ, ସେଥିପାଇଁ ବି ଏକ୍ସାଇଟମେଣ୍ଟ ପୁରା ଅଛି। ଫଟୋ ଫଟୋ ନେବା, ସାଙ୍ଗମାନେ ଦେଖା ହେବେ, ସେଥିପାଇଁ କାଇଁ ବହୁତ ଏକ୍ସାଇଟ। ୟାକୁ ବି ରେଡ଼ି କରେଇବି, ରିଷି ଏତେ ବାହାରକୁ ଯାଉନି ନା, ଯେଉଁଦିନ ତାକୁ ବାହାରକୁ ନେଇକି ଯାଉଛି ସେଦିନ ଟିକିଏ ମୋତେ ଏକ୍ସାଇଟ୍ ଲାଗୁଛି। ସେ ତାକୁ ଆମେ ଏତେ ବାହାରକୁ ହଳି ପଳିକି ଏତେ ନେଉନି, ବହୁତ କମ୍ ଯାଉଛି ସେ, ତା ପାଇଁ ମୁଁ କୁଆଡ଼େ ବୁଲିବାକୁ ଯାଉନି, ବହୁତ କମ୍ ହିଁ ଯାଉଛି। ଯେହେତୁ ସାଙ୍ଗର ଅଛି ପାର୍ଟିଟା, ସାଙ୍ଗର ପାର୍ଟିଟା ଯେହେତୁ ଅଛି, ସାଙ୍ଗର ଇନଭିଟେସନ୍, ଆଉ ଯିବାନି କେମିତି ହେବ। ଫିଲହାଲ ନିଦ ମାଡ଼ୁଛି, କି ନିଦ କୁହନ୍ତୁନି। ରିଷି ମାମାକୁ କି ନିଦ, ରିଷି କି ନିଦ ମାମାକୁ, ରିଷି କେମିତି ଆଙ୍ଗୁଡ଼ି ଚୁଷିବ। ଆସୁ ଶୁ ଶୋଇ ଧନୁଷ ହୋଇ ଶୁ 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 ଧନୁଷ ହୋଇ ଶୋଇଶ ହୋଇ କ'ଣ ହେଲା ତମଟି କ'ଣ ହେଲା ଶୋଇଶ ହୋଇ ହଁ ଗୁ ଶୋ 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 ଶୋଇଶ କ'ଣ ସେମାନେ ଋଷି କ'ଣ କହୁଛି ଶୋଇଶୋଇ ଋଷି ଶୋଇ ଋଷି ଶୋଇ ଧାନ ଶୋଇ ସାଙ୍ଗମାନେ ମୁଁ ଗାଧେଇକି ଆସିଗଲି, ଗାଧେଇକି ଆସିକିରି ଏଠି ମୁଁ ଖାଉଛି। ପରଟା ଚପ୍ 12 ବେଳେ ବ୍ରେକଫାଷ୍ଟ କରୁଛି, ଭୋଜି ଖାଇବି କେତେବେଳେ, ଭୋଜି ଆଉ ପେଟରେ ଜାଗା ହେବନି, 12 ବେଳେ ପରଟା ଚା ଖାଇକି ଯାଉଛି। କ'ଣ ଲାଗୁ ଆଡ୍ରେସ୍ ଦେଖିବେ ସାଙ୍ଗମାନେ, ଏଠି ମେକଅପ୍ ହେଇଗଲି, ଏବେ ବା ଶାଢ଼ୀଟା ଖାଲି ପିନ୍ଧିବି, ତ ମେକଅପ୍ରେ ଆସିଗଲି ଆପଣମାନଙ୍କୁ ଟିକେ ଦେଖିବା ପାଇଁ। ତାଇ ଇଏ ମୁଁ କହିଲି ଆମେ 12:30 ଯିବା, ତ 12:30 ଗଲେ ଆମକୁ ଲାଗିବ କେତେ ସମୟ ରାସ୍ତାରେ,
ତଥାପି ଆଜି ସନ୍ଡେ ଅଛି, ମୋ ଘଣ୍ଟାଟାକୁ ସେ ପକେଇ ପକେଇ କ'ଣ କଲା? ଅଲରେଡ଼ି ଘଣ୍ଟା ତଳେ ପଡ଼ିଥିଲା, ମୋ ନୂଆ ଘଣ୍ଟାଟା ଅଲରେଡ଼ି ତଳେ ପଡ଼ିଲା, ସେ ତାକୁ ପକେଇ ପକେଇ ଆହୁରି କ'ଣ କରିଦେଲା। ତ ରାସ୍ତାରେ ପୁଣି କେତେ ସମୟ ଲାଗିବ, ଆଉ ମୋ ସାଙ୍ଗମାନେ କିଏ ଆସିଯିବେ କିଏ ପଳାଇବେ, ସେଥିପାଇଁ ଆଜ୍ଞା ମୁଁ ଏକ୍ସାଇଟେଡ଼। ମୋ ସ୍କୁଲ ସାଙ୍ଗମାନେ ଦେଖା ହେବେ, ମାନେ ଯେଉଁମାନେ ଚଡ଼ି ବଡ଼ି ସାଙ୍ଗ, ମାନେ ପିଲାବେଳର ସାଙ୍ଗମାନେ, ଚାଇଲ୍ଡହୁଡ଼ ସ୍କୁଲ ଫ୍ରେଣ୍ଡସ୍। ଗୋଟେ ହାଇସ୍କୁଲ ଫ୍ରେଣ୍ଡ ଥାଏ, ଗୋଟେ ଆମର ୟୁ ପି ସ୍କୁଲ ଫ୍ରେଣ୍ଡ ଥାଆନ୍ତି, ଦେନ୍ ତା'ପରେ ଆମର କଲେଜ ଫ୍ରେଣ୍ଡ ଥାଆନ୍ତି, ଦେନ୍ ତା'ପରେ କ'ଣ ହୁଏ ନା ଆମର ଜବ୍ ଫ୍ରେଣ୍ଡ ଥାଆନ୍ତି, ମୋର ତ ଜବ୍ ଫ୍ରେଣ୍ଡ କେହି ନାହାନ୍ତି। ତା'ପରେ ଆସନ୍ତି କ'ଣ ନେବର ଫ୍ରେଣ୍ଡ ଆସନ୍ତି। ତ ଏମିତି ଫ୍ରେଣ୍ଡ ବହୁତ ପ୍ରକାରର ଅଛନ୍ତି। ତ ଆଜି ଦେଖା ହେବେ ଚାଇଲ୍ଡହୁଡ଼ ସ୍କୁଲ ମେଟ୍ସ। ଚାଲନ୍ତୁ ଯିବା। ଶାଢ଼ୀଟା ପିନ୍ଧିବି, ଏଇ ଶାଢ଼ୀଟା ପିନ୍ଧିବି, ଖଣ୍ଡୁଆ ପାଟ। ଚାଲନ୍ତୁ, ଏଇଟା ଟିକିଏ ଟାଇମ୍ ଲାଗିବ, ଡ୍ରାଇଭର୍ସ ହେଇକିରି ରହିଛି ଫୁଲି। ଏଇ ଖଣ୍ଡୁଆ ପାଟ ଗୁଡ଼ା ନା ଭାରି ଟାଇମ୍ ଲାଗେ ପିନ୍ଧିବା ପାଇଁ, କାରଣ ଏଇଟା ଫୁଲି ଫାଲିକି ରହେ। ତ ଏବେ 12:20 ହେଇଛି, 10 ମିନିଟ୍ ଭିତରେ ଶାଢ଼ୀ ଫାଟି ଇଏ କହିଲେ 12:30 ବାହାରିବା। ଦେଖିବା, ପୁଅ ସେପଟେ ପୁଅ ଆଉ ଝିଅକୁ ଦେଇ ରେଡ଼ି କରିଦେଲା, ଦେଇ ସଜବାଜ କରିଦେଇଛି, ୟାର କ'ଣ ଟିକିଏ ଲିପଷ୍ଟିକ୍ ବାହାରି ଯାଇଛି, ତା'ର ପୋଛାପୋଛି କରୁଛି। ପୁଅ ବାକି ଦେଇତାକୁ ଖିଚଡ଼ି ଖୁଆଇ ଦେଉଛି, ପୁଅକୁ ମୁଁ ଲଞ୍ଚ କରିକି ନେଇଯାଉଛି, କାହିଁକିନା ପୁଅ ଆଜି ସକାଳେ ବ୍ରେକଫାଷ୍ଟ ଠିକ୍ସେ କରିନି, ଉପମା ତା ପାଇଁ ଆଜି କରାହେଲା, ସେ ଠିକ୍ସେ ଖାଇଲାନି। ତ ତାକୁ ଖିଚଡ଼ିଟା ଖୁଆଇକି ନେଇଯିବି। ବାହାରେ ଖରା ହେଉଛି, ଘରେ କିନ୍ତୁ ଥଣ୍ଡା ଥଣ୍ଡା ଲାଗୁଛି, ବାହାରେ ଖରା ହେଉଛି। ମୁଁ ହାଲକା ଫୁଲକା ମେକଅପ୍ ହେଇଛି, କାହିଁକିନା ଝାଳରେ ଗରମରେ ମୋ ମୁହଁ ପୁରା ବିଲେଇ ହେଇଯିବ, ସହଜେ ତ ଯେଉଁ ସ୍କିନ୍ ଟୋନ୍ ତା'ପରେ ଇଏ ହେଇଯିବ। ଏବେ ଭଲ ଲାଗୁଛି ସାର୍, ସାର୍ ଖାଲି ମଝିରେ ମଝିରେ ଆସୁଛନ୍ତି, ଟଣ୍ଟ ମାରୁଛନ୍ତି, ସରିଲା ସରିଲା ସରିଲା, ତୋର ତ ସରିବନି ଆଉ। ସାର୍ ମଝିରେ ମଝିରେ ରାଗି ଗୋଟେ ଗୋଟେ ଭାଷଣ ଦେଇଦେଇକି ଯାଉଛନ୍ତି, ତୋର ତ ସରିବନି। ସାର୍ ଟିକିଏ ଶାଢ଼ୀ ପିନ୍ଧେଇ ଦିଅ ସାରେ, ଓ ସାରେ, ସାର୍ ତାଙ୍କର ସାର୍ଟ ଫାର୍ଟ ବାହାର କରୁଛନ୍ତି, ଟିକିଏ ଶାଢ଼ୀ ପିନ୍ଧିବାରେ ହେଲ୍ପ କରିବନି, ସେଇ ସାର୍ଟ ହେବନି, ମୁଁ ବେଳେ ଖାଲି ଘେସରା ଚେକ୍, ଅଲଗା ଗୋଟେ କେଉଁଟା ପିନ୍ଧା, ନୂଆଟା ଯେଉଁଟା ପୁଅର ଡେଟ୍ ବାଲାରେ ପିନ୍ଧିଲ, ଗରମ ବୋଲି ସେ ପୁରା ମଲମଲ ସାର୍ଟ ଗୁଡ଼ା ପିନ୍ଧା ଅଛି, ସେଇଟା ପିନ୍ଧିକି ଯିବେ। ଚାଲ ତାଙ୍କ ଇଚ୍ଛା, ମୁଁ ତାଙ୍କୁ ବେଶୀ ନଗା, ଏଇଟା ଭଲ, ଜଲ୍ଦି ଚାଲିଲେ ହେଇ ହେଇ, ଏଇଟା 15 ହେଲା। ଇଏ ତା'ର ସାଲୱାର କଟନ୍ ସାଲୱାରଟା ପିନ୍ଧିବ, କାରଣ ଇଏ କିଛି କ୍ୟାରି କରିପାରେନି ହେଭି ହେଭି ଚୁମକି ମୁମକି ଡ୍ରେସ୍, ତ ୟାକୁ ମୁଁ କଟନ୍ ହିଁ ପିନ୍ଧେଇକି ନେଇଯିବି। ଜାଗରରେ ପିନ୍ଧିଥିଲା, ତ ସେଇଟାକୁ ସେ ମନ୍ଦିରବାଲା ଡ୍ରେସ୍ ଦୁପଟା ଆଉ ତା'ର କୁର୍ତ୍ତୀଟା ପିନ୍ଧିକି ଯିବ, ସିଏ କ୍ୟାରି କରିପାରେ ନା, ଗରମ ଫରମ ହେବ। ମୋର କି ଭାଇ, ମୋ ଝିଅ ମୋ ପୁଅକୁ ସମ୍ଭାଳିବି, ମୁଁ ୟାକୁ ସମ୍ଭାଳିବି, ମାମା ଗରମ ହେଲା, ଏ ଡ୍ରେସ୍ ଏଇଠି କୁଣ୍ଡେଇ ହେଉଛି, ଏ ଡ୍ରେସ୍ ଏଇଠି ଖେଞ୍ଚି ହେଉଛି, ମୋର କିଏ ଏତେ ସମ୍ଭାଳିବ, ମୋର ବି ସାଙ୍ଗମାନେ ଦେଖାଇବ, ମୁଁ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି ନା। ଚାଲନ୍ତୁ, ଇଏ ପୁଣି କହିଲେଣି ଗିଫ୍ଟ ନେଲା ଗିଫ୍ଟ, ଚାଲ ଚାଲ ପୋଜ ଦିଅ, ଖଣ୍ଡୁଆ ପାଟ, ଝିଅ ପିନ୍ଧିଛି ପ୍ଲାଜୋ ସାଲୱାର, ଆଉ ପୁଅ ପିନ୍ଧିଛି ଜିନ୍ସ କୁର୍ତ୍ତୀ କ'ଣ କ'ଣ ଟି ସାର୍ଟ। ତ ସାଙ୍ଗମାନେ ଆମେ ଏବେ ହେଉଛୁ ଡମଣା ଛକରେ, ଏଇଟା ହେଲା ଡମଣା ଛକ, ଡମଣା ଛକରୁ ଆମେ ଯିବୁ ଏବେ ନନ୍ଦନ ବିହାର। ନନ୍ଦନ ବିହାରରେ ଆମର ଅଛି ଆଜି ଭୋଜି, ଚାଲନ୍ତୁ ଯିବା। ଏଇ ଫଟୋରେ ନନ୍ଦନ ବିହାର, ଆଜି ହେଲା ମୋ ସାଙ୍ଗର ମୋ ସ୍କୁଲମେଟ୍ର ପୁଅର ହାପି ବାଲା ବର୍ଥଡ଼େ, ତାର ଏଇଟା ଥାର୍ଡ଼ ବର୍ଥଡ଼େରେ ସେଲିବ୍ରେସନ୍ ହେଉଛି।
ଦେଖନ୍ତୁ ପ୍ରୟାଗ ରଞ୍ଜନ ଆଉ ଶିବର ହାପି ବର୍ଥଡ଼େ, ତା ଡାକ ନା ଶିବ। ଏଇ ରହିଲା ଶିବ, ଏଇ ଦେଖନ୍ତୁ ମୋ ମୋ ସାଙ୍ଗଙ୍କର, ମୋ ସାଙ୍ଗଙ୍କ ହଜବେଣ୍ଡ। ହାଇ କହିଦେବୁ। ଏଇଠି ରହିଲା ତା ଝିଅ, ଝିଅ ହାଇ କହିଦିଅ। ମୁଁ ତ ଶାଢ଼ୀ ଫାଡ଼ି ଟିକେ ଭଲସେ ଦେଖିବି ନା।
ପୋଟଳ, ପନିର ସ୍ନାକ୍ସ, କର୍ନ ଗୋଟେ, ପନିର ଗୋଟେ, ଆଳୁଦମ ଦହିବରା ହେଲା ଖାଇବା ବର୍ ପନିର ବଢ଼ିଆ ଲାଗୁଛି। କମ ଆଣିଲୁ ନା ମୁଁ ସବୁଠାରୁ କମ କମ ଖାଏ ଆଣିକି ଖାଇଦେଲୁ ଗୁପଚୁପ ଖାଇନୁ ଆମ ଭାଇ ରୁଟି ପୋଡ଼ି ଦେଇ କାଟେ ସଜା ପାଠ ଦିଅ ତ ଏଇ ରହିଲା ସବୁ କିଛି ଆଇଟମ୍ସ ଯେଉଁଟା କିଛି କିଛି ମୁଁ ଆଣିନଥିଲି। ସେପଟେ ସ୍ନାକ୍ସରେ ଥିଲା କର୍ନ, ଦହିବରା ଆଳୁଦମ ଏମିତି ସବୁ ଥିଲା, ଗୁପଚୁପ ଥିଲା, ଆଉ ମୁଁ ଏଠି ପୁରୀ ଆଣିନଥିଲି, ଖଟା ଆଣିନଥିଲି, ଏମିତି ସବୁ ମୁଁ ଆଣିନଥିଲି କାହିଁକିନା ଖଟାଟା ମୁଁ ଖାଏନି, ଆଉ ତା'ର ଯେଉଁ ମିଠା ମିଠା ଟେଷ୍ଟ ଥାଏ ସେଥିପାଇଁ ମୁଁ ଖାଏନି। ଆଉ ପୁରୀ ମୋତେ ଲଞ୍ଚ ଟାଇମ୍ରେ ଭଲ ଲାଗେନି, ତା'ପରେ ମୁଁ ଆଣିଥାନ୍ତି, ମୋତେ କାହିଁକି ଆଜି ଏତେ ଭୋକ ନଲା, ବାଜି ହେଇଥିଲା 2:30 ବଟ୍ ମୋତେ ଏତେ କାହିଁ ଭୋକ ନଥିଲା, ସେଥିପାଇଁ ମୁଁ ପୁରୀ ଆଣିଲିନି, ଖାଲି ରାଇସ୍ ଆଣିଲି। ଆଉ ଏଠି ମିଠାରେ ଥିଲା ଜଲେବି ଆଉ କ୍ଷୀର, କ୍ଷୀରି ଥିଲା। ତା'ପରେ ଆଉ ଗୁପଚୁପ ତ ମୁଁ ଯାହା ହେଲେ ବି ଖାଇବି, ଆଉ ମୋର ମାନେ ଭୋକ ନଥିଲେ ବି ଗୁପଚୁପ ପାଇଁ ମୋତେ କେଉଁଠୁ ଭୋକ ଆସିଯିବ, ଗୁପଚୁପଟା ମୁଁ ଯାହା ହେଲେ ବି ଖାଇବି। ସାଲାଡ଼ ଥିଲା, ପାମ୍ପଡ଼ ଥିଲା, ଏମିତି କରିକି ସବୁ ଥିଲା, ଆଉ ଆଇସ୍କ୍ରିମ୍ ମଧ୍ୟ ଥିଲା। ଆଇସ୍କ୍ରିମ୍ ମୁଁ ବିଲକୁଲ ବି ଖାଇନି କାହିଁକିନା ମୋର ଏବେ କାଶ ଚାଲିଛି, ଆଉ ସେଥିପାଇଁକା ମୁଁ ଆଇସ୍କ୍ରିମ୍ ବିଲକୁଲ ଖାଇଲିନି। ଏମିତି କରିକିରି ମୁଁ ଫାଇନାଲି ସବୁ ଆପଣମାନଙ୍କୁ ଦେଖାଇଥିଲି, ତା'ପରେ ଫାଇନାଲି ମୁଁ ଆସିଗଲି ଗୁପଚୁପ ଟିକେ ଖାଇବି। ଯାହା ହେଲେ ବି ତ ମୁଁ ଗୁପଚୁପ ତ ଛାଡ଼ିବିନି, ଆଉ ସେଇଟା ମୋର ମାନେ ୱିକ୍ନେସ୍, ପେଟ ଯେତେ ଫାଟିଥିଲେ ବି ଗୁପଚୁପ ଖାଇବି, ଭୋକ ନଥିଲେ ବି ଗୁପଚୁପ ଖାଇବି, ଏମିତି କରିକିରି ଗୁପଚୁପ ପାଖକୁ ଆସିଗଲି। ଭାଇ ମୁଁ ଏତେ ଖାଇପାରିବିନି, 10 ଖାଇବି ଖାଲି, ଆଉ ମୋ ଧର ତମ ଫ୍ୟାମିଲି ଲୋକ, ଫ୍ୟାମିଲି ଲୋକ କାହିଁ ଫ୍ୟାମିଲି ଲୋକ କହିଲାନି ବିଜି କାହିଁ, ତମେ ଫ୍ରି ରହିଲ ସିଏ ବିଜି ହେଇଗଲେ, ତମେ ଫ୍ରି ରହୁଛ ସିଏ ବିଜି ହେଇଯାଉଛ। ବିଲେଟେଡ୍ ହାପି ବର୍ଥଡେ, କାଇ ଭୋଜି ଦଉନୁ ଭୋଜି, ଇଏ ଦେଖନ୍ତୁ ଦେବ, ଇଏ ହେଲା ବାସୁ, ଇଏ ହେଲେ ବଳିଆ ବାବୁ। ବଳିଆ ବାବୁ ଭୋଜି କେବେ ଫିକ୍ସ ହେଇଯାଇଛି, ଫାଇନାଲ ହେଇଯାଇଛି, ଖୋଲୁନୁ ଏଇଟା ଦେଖିବା। ବଳିଆ ବାବୁ ଆଗରୁ ଆସିଲେ ଟିକେ ଫଟୋ ଫଟୋ ଉଠିଥାନ୍ତେ, ମୋବାଇଲ ସେପଟେ ଜାଣିକିରି ଗୋଡ଼ ପୁରେଇ ଦେଉଛି, ତାପରେ ହଉଛି। ତ ସାଙ୍ଗମାନେ ଫାଇନାଲି ଆମେ ପାର୍ଟି ଆଟେଣ୍ଡ କରି ଘରେ ଆସି ପହଞ୍ଚିଗଲୁ, 12:30 ଯାଇଥିଲୁ, ଆଉ ଆସିକିରି 3:20 ଆସିକିରି ଘରେ ପହଞ୍ଚିଲୁ, ଆଉ ପୁରା ଟାୟାର୍ଡ଼ ସେମିତି କିଛି ହେଇନୁ, ବହୁତ ବଢ଼ିଆ ଲାଗିଲା ମୋ ସାଙ୍ଗର ପୁଅର ବର୍ଥଡେରେ। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା? ତ ଭୋଜି ଖାଇକି ଲାଷ୍ଟ ଆଡ଼କୁ ମନ ଦୁଃଖ ହେଇଆସୁଥିଲା, କାହିଁକିନା ମୁଁ ଭାବିଥିଲି ଯେ ମୋ ସ୍କୁଲ ସାଙ୍ଗମାନେ ସବୁ ନୁହେଁ, 2 ଜଣ ପ୍ରାୟ ଦେଖା ହେବେ, ଆଉ
ବଟ୍ ମୁଁ ଥିବା ଯେ କେହି ଆସିନଥିଲେ, ତ ଜଣେ ଆସିଥିଲା, ତାପରେ ଆଉ କେହି ଆସିନଥିଲେ। ମୋ ମନ ଭାରି ଦୁଃଖ ଦୁଃଖ ହେଉଥିଲା। ଲାଷ୍ଟକୁ ଆସିକିରି ମୋ ଭାଗ୍ୟ ମିଳିଥିଲା, ମୁଁ କହିଲି କେହି ଦେଖା ହେବେନି, ମନ ଦୁଃଖ ଦୁଃଖରୁ ମୁହଁଟା ହାଣ୍ଡିଆ କରିକି ଆସୁଥିଲି। ଲାଷ୍ଟରୁ ଗେଟ୍ ପାଖରେ ଆସିଲା ବେଳକୁ ଯାହା ହଉ ମୋର ତିନିଟା ସାଙ୍ଗ ଦେଖା ହେଲେ, ସେଇଠୁ ମନଟା ଖୁସି ହେଇଗଲା। କାହିଁକିନା ଏଇ ବିଜି ଲାଇଫ୍ରେ ସମସ୍ତଙ୍କ ଲାଇଫ୍ ଏତେ ବିଜି ହେଇଯାଇଛି, କେହି ଦେଖାହେଉନାହାନ୍ତି। ତାପରେ ମୁଁ ଓହୋ, ତାପରେ ମୁଁ ବଏଜ୍ମାନଙ୍କ ସାଙ୍ଗରେ ଏତେ କ୍ଲୋଜ୍ ନାହିଁ, ବଏଜ୍ ସାଙ୍ଗମାନଙ୍କ ସହିତ ଯେମିତି ଝିଅ ସାଙ୍ଗମାନଙ୍କ ସାଙ୍ଗରେ କେଉଁ ଥୋଡ଼ି ନା ଡେଲି ଡେଲି ଦେଖାହେଉଛି, କେବେ ବି ଦେଖାହେଉନି। ଏହା ବେଳେ ମଧ୍ୟ କଥାବାର୍ତ୍ତା ହୁଏ ଆଉ ଝିଅ ସାଙ୍ଗମାନଙ୍କ ସାଙ୍ଗରେ, ଆଉ ପୁଅ ମୋର ବଏଜ୍ ସାଙ୍ଗମାନଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା ଡେଲି ହୁଏ ନା, ଏମିତି ହାଇ ବାଏଟା ଏମିତି କିଛି ଦରକାର ହେଲେ ତ ଦେଖା ହେଇଗଲେ ସେଇଟା ବହୁତ ଖୁସି ଲାଗିଲା। ବହୁତ ଦିନର ସାଙ୍ଗମାନେ ଛୁଆବେଳର ସାଙ୍ଗମାନେ ଏମିତି ମଝିରେ ମଝିରେ ଦେଖା ହେଲେ ବହୁତ ଖୁସି ଲାଗେ। ତ ଫାଇନାଲି ଦେଖା ହେଲା ପରେ ମୋତେ ଟିକେ ଲାଗିଲା ଓହୋ ଯାହା ହଉ ଶାନ୍ତି ଲାଗିଲା। ଏତେ ଦିନ ସାଙ୍ଗମାନେ ରିଷି କ'ଣ କଥା କରେଇ ଦେଉଛି କି, ଜମା କଥା କରେଇ ଦେଉନି ରିଷି, ଆସିକି ହେଲିନି କେଁ ହେଉଛି, କେତେବେଳୁ ଶୋଇନି, ଖାଲି ଗଲାବେଳକୁ ଅଟୋରେ ଟିକେ ଶୋଇପଡ଼ିଥିଲା, ବିଲକୁଲ ବି ଶୋଇନି। ଆଉ ମୁଁ ଗିଫ୍ଟ ପ୍ୟାକେଟ୍ରେ ମୋ ସାଙ୍ଗର ପୁଅ ପାଇଁ କ'ଣ ନେଇଥିଲି ନା କହିଦେଉଛି, ମୁଁ ତା ପାଇଁ ଗୋଟେ ସାର୍ଟ ପ୍ୟାଣ୍ଟ ସେଟ୍ଟେ ନେଇଥିଲି, ଆଉ ତା ଝିଅ ପାଇଁ ଖାଲି ଚକୋଲେଟ୍ ନେଇଥିଲି ଆଉ ଏତିକି ଆଉ ବାସ୍। ତ ଇଏ ବି ମାନେ ଝୁନି ବି ବହୁତ ଦିନ ପରେ ଦେଖା ହେଲା, କିଏ ଆଉ ବିଜି ଲାଇଫ୍ରେ ଥୋଡ଼ି ନା ଜଲ୍ଦି ଡେଲି ଦେଖାଉଛନ୍ତି କହିଲେ, କେହି ଆଉ ଦେଖାଉନାହାନ୍ତି, ସମସ୍ତେ ନିଜ ନିଜ ଫ୍ୟାମିଲି ନିଜ ନିଜ ପରିବାରକୁ ଧରିକିରି ବ୍ୟସ୍ତ ରହୁଛନ୍ତି। ତ ଏମିତି କରିକିରି ଆଉ ଖୁସି ଲାଗିଲା। ଆଉ ତ ଆମେ ଆସିଗଲୁ କୁହୁ ରିଷି ମୁଁ ଓଲା ବୁକ୍ କରିକି, ତା ପାପାଙ୍କର ସେଠି ଡ୍ୟୁଟି, ତ ସେ ତାଙ୍କର ସେଠି ରହିଲେ ପଟିଆରେ ରହିଗଲେ, ତ ଆମେମାନେ ଆସିଗଲୁ ନନ୍ଦନ ବିହାର। ତ ପଟିଆ ଆପଣମାନେ ଯେଉଁମାନେ ଜାଣିଥିବେ ପଟିଆରେ ନନ୍ଦନ ବିହାର, ପଟିଆ ଆଗକୁ କିଟ୍ କଲେଜ ଆଗକୁ ନନ୍ଦନ ବିହାର, ତ ସେଠୁ ଆମେ ଆସିଗଲୁ ଘରକୁ। ବହୁତ ମଜା ଲାଗିଲା। ତତେ କେମିତି ଲାଗିଲା ମୋ ସାଙ୍ଗର ପୁଅର ବର୍ଥଡେରେ? ସିଏ ପୁରା ବୁଲି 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 ବୁଲିକି ସେ ସବୁ ଖାଇଛି। ଇଏ ପାପା ବେଟି ଆଗ ଖାଇଥିଲେ, ଯାଇକିରି ମୁଁ ପୁଅକୁ ଜଗିଲି ଧରିଲି, ତାପରେ ମୁଁ ଆସିକିରି ଖାଇଲି। ମୋତେ କାଇଁ ଆଜି ଦ୍ୱିପହରେ ଏତେ ଭୋକ ନଥିଲା, କାରଣ ଯେହେତୁ ଆଜି ମୁଁ ଲେଟ୍ରେ ଉଠିଥିଲି ମୋତେ ଏତେ ଭୋକ ନଥିଲା, ମୁଁ ସେତେ ଭଲସେ ଖାଇପାରିଲିନି, ଖାଇନି, ସବୁ ଆଇଟମ୍ ଟ୍ରାଏ କରିନି। ଆଉ ଗୁପ୍ଚୁପ୍ ମୋର ଫେଭରେଟ୍, ସେଇଟା ତ ମୁଁ ଛୁଇଁବି ଯାହା ହେଲେ ବି, ଆଉ ଯାହା ହେଲେ ବି ଗୁପ୍ଚୁପ୍ ଟଚ୍ କରି। ତ ୟାର ଏକ୍ଜାମ୍ ଅଛି ମଙ୍ଗଳବାରେ, କମ୍ପ୍ୟୁଟର ଝିଅ ବୋଲି ବୁଲି ବାଲି ଭୋଜି ଖାଇକି ଆସିଗଲା। ଆଉ ପୁଅ ତ ମୋର ଯାହା ହେଉଛି ପୁଅକୁ ଲଞ୍ଚ କରି ନେଇଯାଇଥିଲି, ଲଞ୍ଚ କରି ନ ନେଇଥିଲେ ଭୋକ ଶୋଷ ରହିଥାନ୍ତା, ଏସବୁଠୁ ହଇରାଣ କରିଥାନ୍ତା, ଆଉ ତାକୁ ଖୁଆଇକିରି ନେଇଯାଇ ଦେଇଦେବୁ ଦେଇଦେବୁ ଖୁଆ ଦେଇଥିଲା। ତୁ ଦେଖିଲୁ ମୋ ସାଙ୍ଗକୁ କେମିତି ଲାଗିଲା? ତ ଇଏ ମୋର ଆଉ ବାକି ସାଙ୍ଗମାନେ ଦେଖା କରିବନି, ତ ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ରହିଲି ଏଇଠି, ଆପଣମାନଙ୍କୁ ବ୍ଲଗ୍ ଟିକେ ମିଲ୍ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ, ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା। ବାଏ ବାଏ। ଆମେ ଆସିକିରି ମେସି ଧୋଇଦେଇ ହେଇକିରି ଚେଞ୍ଜ ଚାଞ୍ଜ କରିକିରି ମୋ ଝିଅ କହିଲା ମାମା ତୁ କଥା ସେ ଟାଟା ଗଲାଣି ଆଡ଼େ, ଏପଟେ ଏପଟେ ଟାଟା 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 କରିଦିଅ ଧନ, ବାଏ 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 ଧନ, ବାଏ ବାଏ କର ଟାଟା କରୁନ ଟାଟା। ଚାଲନ୍ତୁ ସାଙ୍ଗମାନେ ଟିକେ ଫ୍ରେସ୍ ହେଇଯାଉ।